ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା। ସ୍ନିଗ୍ଧା ଫ୍ୟାମିଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଯାଉଛି। ତ ପ୍ରତ୍ୟେକଟି ଜୀବନରେ ଏହାର ମହତ୍ତ୍ୱ ବହୁତ ଅଛି। ଯେହେତୁ ପ୍ରତ୍ୟେକ ଜୀବନରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବହୁତ କିଛି ଖୁସି, କିଛି ଦୁଃଖ ଥାଏ, ଭଲ ମନ୍ଦ ଥାଏ। ସେଇଥିରୁ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମହାନ କିଏ? ସ୍ୱାମୀ ନା ସ୍ତ୍ରୀ? ଏଇ ଦୁଇଟି ଭିତରୁ କିଏ ମହାନ ହେଇପାରେ? ସ୍ତ୍ରୀଟି ତା'ର ସ୍ୱାମୀର ସବୁ ଭୁଲକୁ ଭୁଲରେ ହେଇଯାଇଥିବ ବୋଲି ଭାବି, ମୋ ସ୍ୱାମୀ ଆଉ ସେ ଭୁଲ କରିବନି, ସେ ଭୁଲ ପାଇଁ ମୁଁ ଯଦି କିଛି କହିବି, ମୋ ସ୍ୱାମୀଙ୍କୁ କଷ୍ଟ ଲାଗିପାରେ, ତାଙ୍କ ମନ ବି ଖରାପ ହୋଇପାରେ, ସେଥିପାଇଁ ସେ କିଛି କହେ ନାହିଁ। କିନ୍ତୁ ସେଇ ସମାନ ପରିସ୍ଥିତିରେ ଯଦି ସ୍ତ୍ରୀ ଗୋଟେ ଭୁଲ ହୋଇଯାଏ, ସ୍ୱାମୀମାନେ ସ୍ତ୍ରୀ ଦ୍ୱାରା ଭୁଲରେ ବି ଗୋଟିଏ ଭୁଲ ହେଇଗଲେ କିଛି ନ ବିଚାରି ସ୍ୱାମୀ ଏମିତିକା କଥା କହିଦିଏ ଯେ ସ୍ତ୍ରୀର ମନ ଭାଙ୍ଗିଯାଏ। ସେ କଥା ସ୍ୱାମୀ ବୁଝିବାକୁ ବି ଚେଷ୍ଟା କରେନି। ସତରେ ସ୍ତ୍ରୀର କ'ଣ ଧୈର୍ଯ୍ୟ ଏତେ? ତଥାପି ସ୍ତ୍ରୀକୁ ତା'ର ସ୍ୱାମୀ ବୁଝିପାରେନା। ଦୟାକରି ସବୁ ଭାଇମାନେ ସ୍ତ୍ରୀକୁ ଛୋଟ ଛୋଟ କଥାରେ ଭାଷା ଖରାପ କରନି। କିଛି କହିବା ଆଗରୁ ଟିକିଏ ନିଜ ସ୍ତ୍ରୀର ମନ କଥା ଭାବିକି ଦେଖ, ତମ କଥା ତାକୁ କଷ୍ଟ ଦେଇନାହିଁ ତ? ଏମିତି ଚିନ୍ତା କରନ୍ତୁ ଭାଇମାନେ। ଖାଲି ସ୍ତ୍ରୀ ଭୁଲ ନୁହେଁ କି ଗୋଟେ ନାରୀ ଭୁଲ ହୋଇନଥାଏ। ଭୁଲ କରିବା ପାଇଁ ତାକୁ ବାଧ୍ୟ କରାଯାଇଥାଏ ସବୁ। ମୋର ଏଇ କଥାଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆପଣମାନେ ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ଟି କରିବେ, ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା ମୋର ଏଇ ସେୟାରିଂଟା, ହଜବେଣ୍ଡ ଆଉ ୱାଇଫ୍ ମଧ୍ୟରେ ତାଙ୍କ ରିଲେସନସିପ୍ଟାକୁ। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ସବୁବେଳେ ଭଲ ରହୁ, ଖୁସିରେ ରୁହନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେମିତି ଭଲ ପାଇବା ବହୁତ ନିବିଡ଼ ହଉ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।